ଆଜି ଯୋଉ ବହି ଉନ୍ମୋଚନ ହବ ତାହା ସାରା ବିଶ୍ୱ ଜାଣିବ। ଏଇ ଯୋଉ ସ୍ୱାଧୀନତା ପୂର୍ବ ଆଉ ସ୍ୱାଧୀନତା ପରର ଯୋଉ ଭାରତ ବର୍ଷ ସେଥିରେ ଯୋଉମାନେ ଅଗ୍ରଣୀ ଭୂମିକା ନେଇଥିଲେ ସ୍ୱାଧୀନତାରେ ବା ପରବର୍ତ୍ତୀ ମୁହୂର୍ତ୍ତରେ ଭାରତର ଯାହା ଅବସ୍ଥା ଥିଲା ବା ଓଡ଼ିଶାର ଯୋଉ ଦାରିଦ୍ରତା ଭିତରେ ସେତେବେଳେ ଯୋଉ ଲୋକମାନେ ପ୍ରପୀଡ଼ିତ ହୋଇଥିଲେ ସେ ସମୟରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ରାଜ୍ୟକୁ କେମିତି ଭାବରେ ଚଳାଉଥିଲେ ସେତେବେଳେ ବଡ଼ ଜଟିଳ ସମସ୍ୟା ଥିଲା। ତେଣୁକରି ସାରା ବିଶ୍ୱ ଏ କଥା ଜାଣିବ, ଭାରତ ନୁହଁ ସାରା ବିଶ୍ୱ ଏ କଥା ଜାଣିବ, ସେଇଟା ହେଉଛି ଆମ ପାଇଁ ଗୌରବର କଥା। ଭଦ୍ରକ ଜିଲ୍ଲା ଆଉ ଯାଜପୁର ଜିଲ୍ଲା ପାଖାପାଖି ଲାଗିଛି, ମଝିରେ ମାତ୍ର ଗୋଟେ ବୈତରଣୀ ନଈ ଆମକୁ ଡିଭାଇଡ୍ କରୁଛି, କିନ୍ତୁ ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ, ଏ କଥା ଆମକୁ ସ୍ୱୀକାର କରିବାକୁ ପଡିବ। ଆଜି ଯାହା ହେଉଛି ଏତେ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱ ମଧ୍ୟ।